ପ୍ରତିପାଦ ଭିତରେ ତାକୁ ଟିକିଏ ଖୋଳିବା, ଦେଖିବା କେଉଁ ଯାଏଁକେ କ'ଣ କେମିତି ଅଛି। ଆମେ ତାକୁ ଖୋଳିଲୁ, ଯେତେ ଖୋଳିଲୁ ସେ ସବୁ ସେଡ଼୍ ସେଡ଼୍କି ବାହାରିଗଲା। ବୟୋଜ୍ୟେଷ୍ଠ ମାନଙ୍କଠୁ ଆମେ ଶୁଣିଛୁ ଯେ ଏଇ ଯେଉଁ ଗୁମ୍ଫାର ଆର କନେକ୍ସନ୍ ସିଆଡ଼େ ରହିଛି ଖଣ୍ଡଗିରିକି। ବୟୋଜ୍ୟେଷ୍ଠ ମାନଙ୍କଠୁ ଆମେ ଶୁଣିଛୁ ଯେ ଏଇ ଯେଉଁ ଗୁମ୍ଫାର ଆର କନେକ୍ସନ୍ ସିଆଡ଼େ ରହିଛି ଖଣ୍ଡଗିରିକି। କ'ଣ ପାଇଁ ହେଇଛି କ'ଣ ଇଏ ସିଏ ସବୁ ତ ଆମେ କହିପାରିବୁନି, କିନ୍ତୁ ଆମେ ତାକୁ ଖୋଳିକି ଆମେ ତ ଆଉ ଶୁଣିଛୁ ଯେ ଗୁମ୍ଫା କନେକ୍ସନ୍ ଅଛି। ଆମେ ଥରେ ଦେଖିଲୁ ପୋତିପାତି ହେଇଯାଇଥିଲା, ପ୍ରତିପାଦ ଭିତରେ ତାକୁ ଟିକିଏ ଖୋଳିବା, ଦେଖିବା କେଉଁ ଯାଏଁକେ କ'ଣ କେମିତି ଅଛି। ଆମେ ତାକୁ ଖୋଳିଲୁ, ଯେତେ ଖୋଳିଲୁ ସେ ସବୁ ସେଡ଼୍ ସେଡ଼୍କି ବାହାରିଗଲା। ବହୁତ ବଡ଼ ପ୍ଲେସ୍, ତଥାପି ଗୋଟେ ପ୍ଲେସ୍ କରିଥିଲୁ, ପ୍ରାୟ 10-40 ଜଣ ତା ଭିତରେ ବସିଲା ଭଳିଆ ଇଏ ହେବ। ଆମେ ତାକୁ ଗୋଟେ ଇଏ କରିକି ତା ଭିତରେ ଇଏ କରିବୁ। ତାପରେ ହଁ, ତଥାପି ଆମେ 10-40-50 ଜଣ ସେ ଭିତରେ ପଶିଲା ଭଳିଆ ତାକୁ ଖୋଳିଥିଲୁ ଲୋକ ଲଗେଇ, ଆଉ ଖୋଳିଲୁନି। ସେ ତ ସେଡ଼୍ ସେଡ଼୍ ରହିଛି, ତାପରେ ଆଉ ଖୋଳିଲୁନି। କ'ଣ ବି ଆବଶ୍ୟକ କିଛି ନାହିଁ ଟଙ୍କା ମାଆଙ୍କର ସେଥିରେ ଖର୍ଚ୍ଚ କରିବାର। ବିଭାଗ ରହିଛି କିମ୍ବା ସରକାରଙ୍କୁ ହଁ, ଆମେ ଏମିତି TV ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ କିଛି ସବୁ ବାବୁମାନେ ଆସିଛନ୍ତି, ତାକୁ ଦେଖିଛନ୍ତି, ଇଏ କରିଛନ୍ତି, କିନ୍ତୁ ଆର କିଛି କମିଟି ତରଫରୁ କିଛି ବ୍ୟବସ୍ଥା ହେଇପାରିନି କି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ହେଇନି, ଗୋଚରକୁ ଆସିନି। ଲୋକଲୋଚନକୁ ଆସିବ ତାର ରହସ୍ୟଟା ତାହେଲେ ଭଲ ହେଇପାରନ୍ତା। ହଁ, ମୁଁ ବହୁତ ଗୋଟେ ବହୁତ ଭଲ ହୁଅନ୍ତା, କିଛି ଗୋଟେ ପୁରୁଣା ଇତିହାସ ଇଏର ସେଇଟା ଉଦ୍ଧାର ହେଇଯାଆନ୍ତା ଆପଣଙ୍କ ମାନଙ୍କ ମାଧ୍ୟମରେ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ PPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।